ଦିନେ ନିଜ ଜନ୍ମମାଟି ଛାଡ଼ି କଟକ ସହରରେ 100 ଟଙ୍କା ମୂଲ୍ୟରେ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲେ। ଆଜି ସେ ଓଡ଼ିଶା ରଣଜୀ ଟିମ୍ର ସଦସ୍ୟ ସଫଳ କ୍ରିକେଟର ପ୍ରଶାନ୍ତ ରଣା, ଯିଏ ଦିନେ ନୟାଗଡ଼ ଜିଲ୍ଲାର ଦିନ ମଜୁରିଆ ଭାବରେ ଦିନ କାଟୁଥିଲେ। ପାରିବାରିକ ସ୍ଥିତି ଖରାପ ଥିବାରୁ ନିଜର ସ୍ୱପ୍ନକୁ ପାଖରୁ ଦେଖିଥିଲେ ସତ, ହେଲେ ତାହା ବାସ୍ତବରେ ପୂର୍ଣ୍ଣ ହେବ କି ନାହିଁ ଜାଣିନଥିଲେ। ଆଜି ସେ ଓଡ଼ିଶା ରଣଜୀ ଟିମ୍ର ଦ୍ରୁତ ବୋଲର, ବିନା କୌଣସି ଜୁନିୟର କ୍ରିକେଟ ଖେଳି ନିଜର ଦକ୍ଷତା ବଳରେ ସିଧା ସିନିୟର ଟିମ୍ରେ ସ୍ଥାନ ପକ୍କା କରିଛନ୍ତି। କଟକରେ ଦିନ 9ଟାରୁ 2ଟା ପର୍ଯ୍ୟନ୍ତ ପ୍ଲମ୍ବର କାମ କରି ଏହାପରେ ୟୁନିୟନ କ୍ଲବରେ ଅଭ୍ୟାସ କରୁଥିଲେ ପ୍ରଶାନ୍ତ। ରଣଜୀ ଟିମ୍ରେ ପେସ୍ ବୋଲର ଭାବେ ଚୟନ ପରେ ଖୁସି ବ୍ୟକ୍ତ କରିଛନ୍ତି ପ୍ରଶାନ୍ତ ଏବଂ ତାଙ୍କ ପରିବାର ଲୋକେ। ଆ ମଝିର ଯେଉଁ ମୋର ଜର୍ନି ଥିଲା ବହୁତ କଷ୍ଟ ଥିଲା, ଯେ ବାବାଙ୍କର ଦେହ ଖରାପ ହୋଇଯାଇଥିଲା, ତ ମୋତେ ଘରକୁ ଦେଖିବାର ବି ଥିଲା ଆଉ ତା ସାଙ୍ଗରେ ପ୍ରାକ୍ଟିସ୍ ବି କରିବାର ଥିଲା। ମୁଁ କାମ କରୁଥିଲି, 100 ଟଙ୍କା ପାଉଥିଲି ଆଉ ଏତିକିରେ ମୋର ବି ଖର୍ଚ୍ଚ ଉଠିଯାଉଥିଲା। ତା ସାଙ୍ଗରେ ମୋତେ ସାର୍ ବି, ମୋର କୋଚ୍ ଯିଏ ସାର୍ ପ୍ରଦୀପ ଚାହାନ, ସେ ବି ମୋତେ ବହୁତ ହେଲ୍ପ କରିଛନ୍ତି ଫାଇନାନ୍ସକୁ ନେଇକି। ଯେଉଁଠି ଖେଳ ପାଇଁ ମୁଁ ଗାଳି ମନ୍ଦ କରୁଥିଲି, ଏବେ ବର୍ତ୍ତମାନ ଦେଖ ଠାକୁର ତାକୁ ସହାୟ ଅଛନ୍ତି, ଆମେ ମଧ୍ୟ ବହୁତ ଖୁସି। ନୟାଗଡ଼ ଜିଲ୍ଲାର ଗୌରବ ମଧ୍ୟ ବହୁତ ଆସି ଆଣିଛି। ଆମେ କହିଲୁ ପୁଅ ଯା ବୋଲି, ଏଟା ଟିକେଟ୍ ଖେଳୁଥିଲେ ମନା କଲୁ, ଯେଉଁ ପୁଅ କହିଲା ବୋଲେ ମୁଁ ବହୁତ ଖୁସି ହେବି, ବହୁତ ଉଚ୍ଚକୁ ଯିବି, ରଞ୍ଜିତି ଖେଳିବି, ରଞ୍ଜିତି ଖେଳିଲେ ମୁଁ ଗାଁର ଓଡ଼ିଶାର ନାଁ ରଖିବି। ଆଜି ପୁଅ ସଫଳତା ପାଇଛି, କେତେ ଖୁସି ଅଛନ୍ତି? ଆମେ ବହୁତ ଖୁସି ଅଛୁ। ସେ ଏମିତି ବେକାରୀ ବୁଲୁଥିଲା, ନିମସେଇ ପିଠପୁରୀ ଏମିତି ଦେଖାଉଥିଲା ବୋଲା, ତାପରେ ଯେତେବେଳେ ମୁଁ କହିଲି ଏଠି ପାଇପ୍ କାମ କରିବୁ କି? ହଁ ପାଇପ୍ କାମ କରିବି ଆଉ, ଆସିଲା ମୋ ସାଙ୍ଗରେ, ସେଠୁ କାମ କଲା। ସେଠୁ 2ଟା ବେଳେ ତାକୁ ମୁଁ ଛୁଟି ଦେଉଥିଲି, ହେଲା 2ଟା ବେଳେ ଛୁଟି ଦେଇଦେଉଥିଲି, ସେ ଯାଉଥିଲା ଖେଳିବାକୁ। ସେ 2011 ମସିହାଠୁ ସେଇଆ ଖେଳୁଛି କରି, ହଁ 100 ଟଙ୍କା ଦେଉଥିଲି, ହଁ ସେ ଭାରି ଖୁସି ଆଉ ଭାରି ଶାନ୍ତ ପିଲାଟା। କ୍ଲବ କେବଳ ଯେ ପ୍ରଶାନ୍ତଙ୍କୁ ପ୍ରଶିକ୍ଷଣ ଦେଇଥିଲା ତାହା ନୁହେଁ, ବରଂ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ କୋଚ୍। ତେବେ ଜଣେ ଏପରି ଖେଳାଳି ଗଢ଼ିଥିବାରୁ ୟୁନିୟନ କ୍ଲବକୁ ଧନ୍ୟବାଦ ଜଣାଇଛନ୍ତି ଓସିଏ ସମ୍ପାଦକ। ପ୍ରଶାନ୍ତଙ୍କ କୋଚ୍ କହିଛନ୍ତି ଯେ ସେ ଜଣେ ଭଲ ଖେଳାଳି, ନିଜର ପରିଶ୍ରମ ପାଇଁ ଆଜି ସେ ଏଇଠି ପହଞ୍ଚି ପାରିଛନ୍ତି। ମାନେ ବହୁତ ଖୁସି ଲାଗେ, ସେମିତିଆ ପିଲା ଆକ୍ଚୁଆଲି ପାଇଲା ପରେ ତ ମାନେ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁ, ଯେ ମୁଁ 40 ବର୍ଷ ହେଲା କ୍ରିକେଟ ଶିଖୁଛି ପିଲାଙ୍କୁ, ଆଉ ଆମେ କାର୍ଡ଼ କୁ 5 ପଇସା ବି ଜୀବନରେ ନେଉନୁ କେଉଁ ପିଲାଠୁ, ମନ୍ଥଲି ନାହିଁ କି ଏଣ୍ଟ୍ରି ଫିସ୍ ନାହିଁ କି କିଛି ନାହିଁ। ତ ଯେଉଁମାନେ କୁଆଡ଼େ ଏଫୋର୍ଡ କରିପାରୁନାହାନ୍ତି ସେମାନେ ଯଦି ଆସୁଛନ୍ତି ଆଉ ସେମାନେ ତା ରେଜଲ୍ଟଟା ପାଉଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦେବି ଆମର ୟୁନିୟନ ସ୍ପୋର୍ଟିଂର ସେକ୍ରେଟାରୀ ଏବଂ କୋଚ୍ ଯିଏକି ଆମର ପ୍ରଦୀପ ଭାଇଙ୍କୁ, ପ୍ରଦୀପ ଚୌହାନଙ୍କୁ, ସିଏ ତାଙ୍କୁ ବହୁତ ସାହାଯ୍ୟ ସହଯୋଗ ବହୁତ କରିଛନ୍ତି ଫାଇନାନ୍ସିଆଲି, ତାଙ୍କୁ ରଖିକି ପ୍ରାକ୍ଟିସ୍ କରାଇବା, ତ ସେଇଟା ବି ଗୋଟେ ବହୁତ ବଡ଼ ସପୋର୍ଟ। ପ୍ରଶାନ୍ତ ରଣଜୀରେ ଭଲ ପ୍ରଦର୍ଶନ କରି ଜାତୀୟ ସ୍ତରରେ ମଧ୍ୟ ମ୍ୟାଚ୍ ଖେଳିବାର ସୁଯୋଗ ପାଆନ୍ତୁ ବୋଲି ସମସ୍ତଙ୍କ ଆଶା ରହିଛି। କଟକରୁ ବିଶ୍ୱଜିତ ଦାସଙ୍କ ସହ ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।